আজি আজি মাছ আজি ଗରମ ଭାତ ମାଛ ଭଜା ତାପରେ ମଞ୍ଜି ଭଜା ଫୁଲକୋବି ବଡ଼ି ମାଛ ତରକାରୀ ହେଇଛି। ଭଲ ଲାଗୁଛି ଭଲ ନା ସେତେ ଭଲ ଲାଗୁଛି। ଖା ସେପଟେ ଯା ବସି ଖାଦି ଦି ସାଙ୍ଗରେ ଯା ଦି ଭଉଣୀ ଯାକ ମିଶିକିରି ଖାଉଛନ୍ତି ବସ ଏଠି। ମୋ ଝିଅ କେମିତି ଖୁଆଇ ଦେଉଛି ତା ଭଉଣୀ। ଦେ ତାକୁ ମଞ୍ଜି ଦେ ତା ମାଛ ଦେ। ହେଇଛି ଭଲ ହେଇଛି। ପାଗଳ ତୋର ଆଜି ପୁରା ବେଲ ବେଲ ଆଉ ନୁହଁ। ଆଜି ବହୁତ ଦିନ ପରେ ଆମର ଆଜି ମାଛ ହେଇଛି। ପାଖକୁ ନିଆ ତ ପାଖକୁ ନିଆ ଆଉ ଟିକେ ପାଖକୁ ବସ ମା। ଭାତ ବି ତଳେ ଗୋଟେ ପକେଇବନି ଆ।